ଏନ୍ତା ବସ୍ତା ଟେକିନବୁ ଆର ଏନ୍ତା ଏଟ୍ରେଇକିରି ଦେଖବୁ ବେଲେ ମରା ବୋଲକେ ଆଖି ଜୁଡ଼କ ବି ଧରିକିରି ଯିବୁ। ଇଚ୍ଛୁକ ଥିବା ଆର କିଛିଟା ଲୋକ ମାନେ ଆମର ଗାଁରେ ଡଣ ପାଠିଟେ ଗଡ଼ମୁ ଆବରେ ନଣ ନାଚମା। ଆମର ଡଣ ପାଠି ରେଡି ହେଇଗଲା, ମୁଇଁ ତୁଇ ଆର ସେ ସୁକୁଟୁ ହରର ପିଲା ଚାଟ୍ରା। ଆମେ ଡଣ ନାଚିଲେ ସଭେ ତଲ ପଡି ଯିବେ, ଦେଖ ତ ଡଣ ନଚାଥି ବଢିଆ ବଢିଆ ଗୀତ ଗାଇବ, ଲୋକ ଫେର ଘାଏ ଡାକବେ ଗୋ। ଓ ଚିନ୍ତା ନେ କର, ଗାନା ମେରେ ପେଟ କେ ଅନ୍ଦର ହେ, ଖାଲି ବାହାର ଆନା ଚାହିଏ। ଦେଖ ତ ହିନ୍ଦୀ ଜନତା କହୁଛେ ଉମାକାନ ବାରିକ ରବୁ ଆ ବୋଲବ, ହଉ ଦେଖା ଯାଉ କେନ୍ତା ହେବା ଯେ। ଇଟା କା କହୁଛନ ବୋ ଦଦା? ହେ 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 ଦେଖ ତ ହା କା କହିଲା, ଭଲ କହିଲା। ସାର ପରବା ପିଲେ ଆଜି ଖାଲି ଆଳୁ ଭଜା ସାଙ୍ଗେ ଡାଲି ତୁ। ଆମେ ଫୁଲ କୋବି ସାଙ୍ଗେ ଖାଇଲୁ ଚିକେନ ଝୁଲ। ଆମକେ ନାଇଁ ଡାକି ଡାକି କରି ଏକଲା ତମେ କାଏ ଖାଇଲ? କାଇ ଯେ ଡାକମୁ ତମକେ, ଆମର ପଇସା ଆମେ ଖାଇଲୁ ରେ। ଇହା ଦେ ଆଖି ପକା ମୁ ତର ପେଟ ଚିଆବା, ଦୌଡୁ ଥିବୁ ଧରି କରି ଗଡୁ। ଇଟା କର ବୁଆର ଦିନେ କେ ଡଣ କରିଥିଲା କାରେ, ଦେଖ ତ ପେଟ ଧରି କରି ଆମେ ଦୌଡୁ ତୁ ଦେବୁ।